ବିଜ୍ଞନୀୟ କୁମାରୀ ସୁଶୀଳତା ଓ ବଣିକର କଥା। ବ୍ୟାସଦେବ କହିଲେ, ଶୁଣ ହେ ରାଜନ, ହିଙ୍ଗାଙ୍ଗୀ କୁଷ୍ଠରୋଗୀ କରିବ ବର୍ଜନ, ବ୍ରଣ ବ୍ରଣଦ୍ରୋହ ଦୁର୍ଗନ୍ଧ କୁଚିତ ସମ୍ଭୁତା, ବାଣୀ ବକ୍ର ନୟନେ ବୋଲୋମ ଜୋତା, କୁରୁପା ଋତୁମତୀ ଯେ ଚିର ରୋହିଣୀ, ନବୀନ ଯୌବନ ଲଭିଛନ୍ତି ସେ ପୁଣି, ଅତ୍ୟନ୍ତ କୁଶତି ବଳା ଯେଉଁ ସୁତ, ଉପପତି ଦ୍ୱାରା ସେ ବୈଧବୀ ସମ୍ଭୁତା, ବିବାହ ନୋଇବାର ଗର୍ଭରୁ ସେ ଜାତ, ପୂଜା ଯଜ୍ଞ ଏସବୁ କରିବା ତ୍ୟକତ, ଯେ ବାଳାର ଶରୀରେ ଅଧିବ୍ୟାଧି ନାହିଁ, ଯାହାର ଗଠନଟି ସୁନ୍ଦର ଅଟେ, ଯାହାର ଅଙ୍ଗେ ନାହିଁ କିଛି ବ୍ରଣ ଚିହ୍ନ, ଯାହାର ଯେହେତୁ ଯାହାର ନୋଇଛି ଜନ୍ମ, ଏହିପରି ସୁନ୍ଦରୀ କୁମାରୀ ପୂଜି ପୂଜାରେ ମନୋହର ଅଟେ କହିବା ପରେ, ଦ୍ୱଜରାଜ ବନ୍ଦନା ଦ୍ୱଜରାଜ ବାଳା, ପୂଜା ଅଟେ ସରୋବର କାର୍ଯ୍ୟରେ ଶକୁଳା, ଜୟ କାମ କ୍ଷତ୍ରିୟ ବାଳା ପୂଜିବ, ବେଶିଆ ବାଳା ପୂଜିଲେ ହେବ ମହାଲାଭ, ଶୂଦ୍ରକନ୍ୟା ମଙ୍ଗଳା ବାଛା ବାଛାରେ ପୂଜିବ ବାଛାରେ ପୂଜିବ, ବ୍ରାହ୍ମଣେ ବ୍ରାହ୍ମଣ କନ୍ୟାକୁ ପୂଜିବ, ବ୍ରାହ୍ମଣଙ୍କର କନ୍ୟା କ୍ଷତ୍ରିୟ କନ୍ୟାକୁ କରିବେଟି କ୍ଷତ୍ରିୟମାନେ ସୋ ପୂଜକୁ, ବ୍ରାହ୍ମଣ ଦି ତ୍ରିବର୍ଣ୍ଣମାନଙ୍କର କୁମାରୀ ବେଶ୍ୟାଗଣ ପୂଜିବେ ଶୁଭ ଇଚ୍ଛା କରି, ଶୂଦ୍ରମାନେ ଚାରିବର୍ଣ୍ଣ କୁମାରୀଙ୍କୁ କରିବାର ବିଧେୟ କୁମାରୀ ପୂଜାକୁ, ନିଜ ବଂଶ ସମ୍ଭବ ବାଳାକୁ କେବଳ ଯଥାଯୋଗ୍ୟ ପୂଜିବେ ଶିଳ୍ପ ଜୀବ ଭଲ, ସବୁଦିନ ଏ ନବରାତ୍ର ବିଧାନ ସୁକୁମାରୀ ପୂଜିବ ଭକ୍ତି ପୂର୍ବକେ, ଏ ନବରାତ୍ର ବ୍ରତ ପ୍ରତିଦିନ ଯେବେ କୁମାରୀ ପୂଜନ ଆସକ୍ତ ହୋଇବେ, ତେବେଟି ଅଷ୍ଟମୀରେ କରି ସର୍ବଶେଷ ସୁକୁମାରୀ କୁମାରୀ ପୂଜିବ ଅବଶ୍ୟ, ପୂର୍ବକାଳରେ ଦକ୍ଷର ଯଜ୍ଞ ବିନାଶରେ ଭଦ୍ରକାଳୀ ରୂପରେ ମହାଭୟଙ୍କର କୋଟି କୋଟି ଯୋଗିନୀ ସ ପାଦୁରୁ ଭୂତା, ଅଷ୍ଟମୀ ହୋଇଲେ ଦେବୀ ଦକ୍ଷସୁତା, ଏତୁ ଅଷ୍ଟମୀରେ ସୁଗନ୍ଧ ଚନ୍ଦନ ସୁମନସ ମାଳତୀ ସୁମନେ ଦେଇନ, ପାୟସ ଓ ଆମିଷ ନାନା ଫଳ ଫୁଲେ, ବିଶେଷ ପୂଜିବଟି କୁମାରୀଙ୍କ ତୁଲେ, ହୋମ କରି କରାଇ ବ୍ରାହ୍ମଣ ଭୋଜନ ତୋଷିବଟି ଜଗତ ମାତାଙ୍କ ମନ, ନବରାତ୍ର ବ୍ରତ ନଅ ଦିନ ଯେବେ ଉପବାସ ହେ ନୃପ ଶକ୍ତି ହୋଇବେ, ତେବେ ତିରାତ୍ର ମାତ୍ର ଉପବାସ କରି ସମ୍ପୂର୍ଣ୍ଣ ଫଳ ପାଏ କହିଛନ୍ତି ସ୍ମରି, ସପ୍ତମ ଯେ ଅଷ୍ଟମୀ ନବମୀ ତିରାରାତ୍ର ସମ୍ପୂର୍ଣ୍ଣ ଫଳ ପାଏ ପୂଜିବ ଭକ୍ତି ମାତ୍ରେ, ଭଗବତୀ ଦେବୀଙ୍କର ପୂଜନ ବାହନ କୁମାରୀ ପୂଜିବ ପୂଜା ପୁଣି ବ୍ରାହ୍ମଣ ଭୋଜନ, କହିଛନ୍ତି ମନି ଋଷିଗଣ ଏହା କଲେ ନବରାତ୍ର ବ୍ରତଟି ପୂର୍ଣ୍ଣ ହୁଏ ଭଲେ, ଭୂତଳେ ଯା ଅଛି ବ୍ରତ ଦାନ ଛଇ ନବରାତ୍ର ବ୍ରତକୁ ସମ ସେ ନୋଇଛି, ଏହି ନବରାତ୍ର ବ୍ରତ ମହାସୁଖ ମିଳେ, ପୁତ୍ର ପୁତ୍ର ମିଳେଇ ଦେବୀ କୃପାବଳେ, ବଢ଼େଇ ଧନ ଧାନ ଆୟୁଷ ଆରୋଗ୍ୟ, ଅନ୍ତିମେ ଭୋଗ କରେ ଯାଇ ସ୍ୱର୍ଗ ଦୁର୍ଗ, ମୁକତିରେ କତିକି ସେ ଦେଇପାରନ୍ତି ଭକତିକି କରି ସେ ବ୍ରତ କରନ୍ତି, ବିଦ୍ୟାର୍ଥୀ ଯେ ଧନାତି ପୁତ୍ରାତି ମାନବେ ଶୁଭବ୍ରତ ସୌଭାଗ୍ୟ ବ୍ରତେ ବ୍ରତି ହେବେ, ବିଦ୍ୟା କାମେ ବ୍ରତ ଅନୁଷ୍ଠାନେ କଲେ ସର୍ବବିଦ୍ୟା ଲଭିବେ ବାଳାଦି ସକଳେ, ନଷ୍ଟ ରାଜ୍ୟ ହୋଇନ ଯେବେ ରାଜନ ତୁଷ୍ଟା ଭାବେ ପୂଜିଲେ ପାଏ ରାଜ୍ୟ ପୂର୍ଣ୍ଣ, ପୂର୍ବ ଜନ୍ମେ ବ୍ରତ ନ ଆଚରେ ଯେହି ପୁତ୍ରହୀନ ଦରିଦ୍ର ରୋଗଟି ହୁଏ ସେହି, ବିଧବା ବିନ୍ଧ୍ୟା ଧନହୀନ ନାରୀ ଦେଖ ବିଚାରେ ନବରାତ୍ର ବ୍ରତ ନ କରେ କି, ଭୂତଳେ ଆସି ଯେହି ନ କରେ ବ୍ରତ ଐଶ୍ୱର୍ଯ୍ୟ ଲଭି ସୁକେ ସେ ହେବ କେମନ୍ତ, ଅନ୍ତକାଳରେ
যাই স্বর্গ দুর্গ সর্বৈশ্বরঙ্গ সঙ্গ করে উপভোগ্য কমল বেলপত্র রকত চন্দন আচরণ করে সে ভবানী চরণে যে সে মানব মহিরে হুয়ে মহিষাই ইহ পরে কি হুয়ে তাহার কহি নহি যেউনর সমস্ত কল্যাণকারিণী সর্বদুঃখ নাশিনী সিদ্ধি প্রদায়িনী জগত সারা ভূতা সনাতনী শিবা সেবন করিবার তার ফল কহিবা মহাদুখী দরিদ্র হুয়ে ধরা পরে ঘেরি থাকি অরি এ তার চারিদিকে সাবিত্রী স রমেশ উমেশ সচিশ কুবের বরুণ যে সদাইসা দিবাকর আদি সকল দেবগণে যে দেবীঙ্কর আচরণে আনন্দিত মনে সর্বদা নিজর শির করি নত ধ্যান করি জানন্তি দুঃখিত সমস্ত সে দেবীঙ্কু দরিদ্র মানব কাহিঁকি পূজাটি কি নকলে আশ্চর্য নাহিঁকি যাহাঙ্কর স্বাস্বদা নাম মন্ত্র রূপে দেবতা পিতৃগণ তৃপ্ত হুঁতি আপে এ হেতু মুনিমানে সমস্তে যজ্ঞরে সেই নামরে দুইঙ্কু দিয়ন্তি মন্ত্রে যেউ ভগবতীঙ্কর ইচ্ছারে মহিমা বলরে বিশ্বটিকে সরজন্তি ব্রহ্মা যে দেবী ইচ্ছারে হরি নানা রূপে বহু বহুরু অচন্তিটি অবতারি আপে মহাকল্প সময়রে মহাদেব হর যে দেবীঙ্କ ইচ্ছারে করন্তি সহর সে দুঃখদায়িনী ভগবতীঙ্କର সেবন ন করন্তি কাহিঁ পাইঁ নর সুরাসুর বিয়োগ পন্নগ গন্ধর্ব দানব মানব যে পিচাস আদি সর্বে শক্তি বিনা চলিবে কার শক্তি নাই এ মহিমণ্ডলে অচিজন অচন্তিটি যাই এণু সর্ব কামার্থ দায়িনী সেবা কল্যাণময়ীঙ্কর কর ন কর ই সেবা সতীঙ্কর প্রীতি পাই চতুর্বর্গ কামে বিমুখ কে হইব ব্রত আচরণে মহত পাত করে যুক্ত হই নর নবরাত্র এবর্ত করিলে সত্বর সর্বপাপ বিনাশী মুক্তি লভে করে লেশ মাত্রে সন্দেহ ন করে এথিরে আহে নূপ পূর্বরু কৌশল দেশরে বণিক এক থিলা মহত দুঃখীরে বহুত পুষ্যবর্গ দরিদ্র বণিক সান সান বাড়ক লে তার অনেক সর্বদা সে ক্ষুদা কষ্টরে বঞ্চাই সন্ধ্যাকালে যাই কিছু দ্রব্য খাদ্য দ্রব্য পাই ক্ষুদা কষ্টে কার্যটি সম্পাদিলে পরে খাও থাকে প্রত্যেহ সন্ধ্যা সময়ের এইপরি কষ্টরে মহাকূলরে পোষ্যবর্গ মানঙ্কর পোষণ কার্যরে বিরত নহিতিলা কেবে হে বণিক সর্বদা ধর্মপরায়ণে শান্ত লোক সদাচার সম্পন্ন সত্যবাদী পূর্ণ কামক্রোধ বিহীন অলঙ্কার শূন্য ধৈর্যশীল সূর্য বলি ন জানে সর্বদা সেবা কর দেব পিতৃগণে অতীত পূজা করি পোষ্যবর্গঙ্কর ভোজন পরে করে সর্বদা আহার এইপরি কেতকাল গলা হেলা পরে সে সুশীল বণিক দরিদ্র দুঃখরে ক্ষুদা বাধারে নক ন সই এক বিপ্র দেখি পচারিলে সে শান্তশীল কুটি ডাকি আয়ে হে মহাদেব রাজা মহামতে মহাকৃপণ করিণ আজ কহ মতে কিপরি দরিদ্র দুঃখ হেব দূর ধনী হেবা বিচার নাইটি মোর যেন কেন প্রকারে কুটুম্ব মোর পোষণ হেউথিবে উপায় কর অছন্তি অনেক মোর সান সন্তান সেমানঙ্ক মধ্যরু এ পুয়টি সান খাইবা তু এ দেখি কিপরি কাঁদুচু আহে বিপ্র অন্ন
ତ ନାହିଁ ଘରେ କିଛି, ମୁଠାଏ ଭାତ ନାହିଁ କିସ ବା ଦେବି, ତୁଷ୍ଟି ହେବ କିପରି କାଉଁ ବା ପାଇବି, ହଟକଲା ବୋଲି ନ ମାରିଥିବି ଥିବ ମା, ଦେଖ ହେ ବିପ୍ର କାନ୍ଦି ପଳାଉଛି ଆହା, ତାହାର କାନ୍ଦ ଦେଖି ସଇନ ପାରଇ, ଆହେରେ ଅର୍ଥ କି ନା କି କରିବି ମୁଇଁ, ଝିଅର ବିବାହ କାଳ ଆସିଲାଣି ଆସିନ ହୋଇଲାଣି, ଧନ ତ କିଛି ନାହିଁ କି କରିବି ପୁଣି, ଦଶ କିମ୍ବା ଅଧିକ ହେଲାଣି ବରଷ, କନ୍ୟାଦାନ ସମୟ ହେଉଅଛି ନାଶ, ଏହା ସବୁ ସୁମରି ସୁମରି ସେ ଦୋଜ, ଶୋକାକୁଳ ହେଉଛି କି କରିବି ଆଜ, ଆପଣ ତ ସର୍ବଜ୍ଞ କୃପା ଅକୁପାର, ଦୟା ନାବେ କରନ୍ତୁ ସିନ୍ଧୁ ଦୁଃଖେ ପାର, ତପଦାନ ମନ୍ତ୍ର ବା କି ବ୍ରତ କରିବି, ପୋଷ୍ୟବର୍ଗମାନଙ୍କୁ କିପରି ପୋଷିବି, ପୋଷ୍ୟବର୍ଗ ପାଳନ ଯୋଗ ଉପଯୋଗୀ ଧନ, ପ୍ରାପ୍ତ ହେବେ ଉପାୟ କହେ ବ୍ରାହ୍ମଣ, ଅଧିକ ଧନ ମୋର ବାଞ୍ଛା ନ ବଳାଇ, ସଂସାର ହୋଇ କି ବା ସଂସାରରେ ଅଛଇ, ଆପଣଙ୍କ ପ୍ରସାଦ ଆଏ ମହାଭାଗ, ହୋଇବ ସୁଖୀ ସର୍ବ ମୋର ପୋଷ୍ୟବର୍ଗ, ଜ୍ଞାନ ବଳରେ ଚିନ୍ତିନ କହେ ଉପାୟ, ଏ ବ୍ରତ ପରାୟଣ ଦୁଜ ମହାଶୟ, ବଣିକ ପଚାରିବାର ବିଷୟଟି ଶୁଣି କ୍ଷଣ କରି କହିଲେ ପ୍ରୀତିରେ ବାଣୀ, ମୋହର ବାଣୀ ମାନି ମାନିରେ ବଣିକ ବର, ମଙ୍ଗଳପ୍ରଦ ନବରାତ୍ର ବ୍ରତ କର, ନବରାତ୍ର ଶକ୍ତିରେ ଭଗବତୀ ପୂଜା ହୋମ ଦୁଜ ଭୋଜନ କଲେ ଦୁଜ ରାଜା, ବେଦ ମନ୍ତ୍ରୀ ଶକ୍ତିଙ୍କୁ ମନ୍ତ୍ର ଜପ କଲେ ତୁମର କାର୍ଯ୍ୟ ସିଦ୍ଧି ହୋଇବଟି ହେଲେ, ନବରାତ୍ର ନାମରେ ବ୍ରତ ହେ ବଣିକ, ମାନବଙ୍କ ପରମ ପବିତ୍ର କାରକ, ସୁଖପ୍ରଦ ଅଟେ ଧରାରେ ଯେ ବ୍ରତ, ଏହା ଅପେକ୍ଷା ଅଧିକ କିଛି ନାହିଁ ତ, ନବରାତ୍ର ବ୍ରତ ବ୍ରତୀ ହେଲେ ନର, ଶତ୍ରୁନାଶ ମିଳେଇ ସୁଖ ସୁକୁମାର, ଅଧିକ କି କହିବା ହୁଏ ତତ୍ତ୍ୱଜ୍ଞାନ, ମୁଖ୍ୟଟି ସାକ୍ଷାତରେ କରନ୍ତି ପ୍ରଧାନ, ରାଜ୍ୟଭ୍ରଷ୍ଟ ହୋଇନ ରାମ ପୂର୍ବ କାଳରେ, ସନ୍ତପ ହେଲେ ସୀତା ବିରହ ନଳେ, କିସ୍କିନ୍ଦାରେ ଥାଇନ କଲେଇ ବ୍ରତ, ନବରାତ୍ର ବିଧିରେ ତୋଷୀ ଦେବଚିତ, ପୂଜା କଲେ ଦେବୀଙ୍କୁ ଯଥାବିଧି ଭାବେ, ସେଇ ହେତୁ ବାନ୍ଧିଲେ ହେତୁ ମହାବନ୍ୟେ, ମନ୍ଦାର ସୁରଜା ମନ୍ଦୋଦରୀ ବର, ରାବଣ କୁମ୍ଭକର୍ଣ୍ଣ କରିଲେ ସଂହାର, ରାବଣ ପୁତ୍ର ମେଘନାଦଟି ମାରି, ପୁଣି ପ୍ରତ ହୋଇଲେ ବିଧେୟ କୁମାରୀ, ଲଙ୍କାରେ ଅଧୀଶ୍ୱରୀ କରିଲେ ବିଭୀଷଣ, ପୁନର୍ବାର ଅଯୋଧ୍ୟା କଲେ ଆଗମନ, ଅକଣ୍ଟକ ରାଜ୍ୟରେ ରାଜେଶ ହୋଇଲା, ଦେବୀଙ୍କ ଠାରୁ ବର ଯେଣୁ ଲଭିଥିଲା, ମହତ ତେଜବନ୍ତ ରାମଚନ୍ଦ୍ର ବୀର, ନବରାତ୍ର ବ୍ରତ ପ୍ରଭାବେ ସତ୍ୱର, ଧରାଧାମୀ ଅସୀମ ସୁଖଲାଭ କଲେ, ଏକଥା ଶୁଣି ବୈଶ୍ୟ ଦୁର୍ଜ ମୁଖେ ବୋଲେ, ଏ ଦୁର୍ଜଙ୍କର ଗୁରୁତ୍ୱ କରିନ ବରଣ, ମାୟାଙ୍କର ବିଜଟି କରିଲି ଗ୍ରହଣ, ପରମ ଭକ୍ତି ନିରସଳ ଭାବେ, ନବରାତ୍ର ବ୍ରତଟି କରିଲେ ସ୍ୱଭାବେ, ନାନାଦି ଉପହାର ଦେବୀଙ୍କର ପୂଜାରେ, ମନ୍ତ୍ର ଜପ କରିଲେ ସେଇ ବୈଶ୍ୟା ରାଜା ବୈଶ୍ୟ ରାଜା, ମାୟାବୀଜ ଜପ ନୁହନ୍ତି ଆସକ୍ତି, ଏହିପରି ନଅଟି ବରଷ ହେଲା ଗତ, ଦଶମ ବରଷେ ବ୍ରତ ଅନୁଷ୍ଠାନେ ଅର୍ଦ୍ଧରାତ ସମୟରେ ମହାଅଷ୍ଟମୀରେ, ପ୍ରତ୍ୟେକ ଭଗବତୀ ସତୀ ମହେଶ୍ୱରୀ ସୁଦର୍ଶନ ଦେଲେଟି ତାଙ୍କୁ ଦୟାକରି, ନାନାଦି ବର ଦେଇ କୃତାର୍ଥ କରିନ, ବରାରୋହ ପ୍ରବର ହେଲେ ଅନ୍ତର୍ଧାନ, ଏଇଠାରେ ସେ ଦେବୀ ଭାଗବତ ମହତ ପୁରାଣ ତୃତୀୟ ସ୍କନ୍ଦରେ ଦେବୀଙ୍କର ମହିମା ହେବାର ବର୍ଣ୍ଣନା ସପ୍ତବଂଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଜୟ ଜୟ ନବମୀ ତିଥି ଅଧି ଦେବୀ ନବରାତ୍ରି ବ୍ରତ ସଦୟ ସାଧବୀ, ନବରାତ୍ରି ବ୍ରତ ରୋହୁ ମୋର ମାନସ, ନବପୁଞ୍ଜ ପୁରର ଇସ ହୁଅ ତୋଷ, ନବ ନବ ସଭାଭକ୍ତି ରାଧାକୃଷ୍ଣ ଶ୍ରୀପାଦ ଲାଭେ, କରୁଣ ହୋଇ ତୁ ସନ୍ତୁଷ୍ଟ, ଏ କାମନା କୈନ ହୋଇନ ଏକ ମନ, ବାଲାଜୀ ଆଣ କରେଇ କରି ଯୋଡ଼ି କର। ବିଜନୀୟ କୁମାର।